ପ୍ରାଚୀନ ଦଳର ସେ ସାତପଦୀ କଥା ବଦଳେଇ ଦେଲା ମୋ ଜୀବନର ରେଖା। ସେ ପ୍ରେମ ଥିଲା ଅବା ପ୍ରେମର ଝଲକ, ତୁମ ଚାହାଣୀର ଅବା ଅକୁହା କୁହୁକ। ହାତରେ କଲମ ଧରି ଲେଖି ଚାଲିଥିଲି ମନକୁ ମନ ଗୁଣୁଗୁଣୁ ହେଇ। ଦୂରରୁ ଦେଖୁଥିଲେ ମୋତେ ସୋଫାରେ ବସି ମୋ ଘରଣୀ, ସିଏ ବି ଜଣେ କବୟିତ୍ରୀ। କଲମରୁ ମୋର କ'ଣ ସବୁ ଲେଖା ହୋଇଯାଉଥିଲା ତାହା ମୋତେ ବି ଅଜଣା। ଭାବନା ରାଜ୍ୟର ରାଜା ସିନା ଏ କବି ଥିଲା, ହେଲେ ତା ରାଜ୍ୟର ଶବ୍ଦ ସ୍ୱରୂପ ପ୍ରଜାଙ୍କ ଉପରେ ତା'ର ନିୟନ୍ତ୍ରଣ ନଥିଲା। ତଥାପି ଶବ୍ଦର ମହତ୍ଵ, ଶବ୍ଦର ଆପୋଷ ବନ୍ଧୁତା ମୋତେ କବିର ପରିଚୟଟେ ଦେବାରେ ସଫଳ ହୋଇଥିଲା। ଜୀବନର ଏ ପରିପକ୍ୱ ବୟସରେ ଆଜି ବି ପ୍ରେମ ଆମର ଅମର କାହାଣୀର ଗପ ବହି, ଯାହା ଥିଲା ଅଛି ବିଖ୍ୟାତ, କିନ୍ତୁ ଅଛି ବହୁତ ଫର୍ଦ୍ଦ ଲେଖିବାକୁ। କବି ଏବଂ କବୟିତ୍ରୀର ଏ ଅଧା ଲେଖା ପ୍ରେମ କାହାଣୀକୁ ସମ୍ପୂର୍ଣ୍ଣ କରିବାକୁ ଦୁହେଁ ଖୋଜୁଥିଲୁ ଶବ୍ଦ ଗନ୍ତା ଘର। ଆରେ ମୁଁ କୁଆଡ଼େ ଭାବି ଭାବି ପଳେଇଲି, ଦେଖ କହି ରଖେ କବି ଏବଂ କବୟିତ୍ରୀର ସେ ପ୍ରେମ କାହାଣୀକୁ ତୁମେ ଏବଂ ମୁଁର ନାମ ମିଳିଛି। ତୁମେ ଏବଂ ମୁଁ କବିତା ଭାଗରେ ଆଜି ଯାଏ କେବଳ ମୁଁ ଥିଲି, ସେ ତୁମେ ବ୍ୟକ୍ତିତ୍ୱର ଆଗମନ ହେବାର ଅଛି ଆଜି ଭାଗ ଛଅରେ। ସେ ଝିଅ, ଭଉଣୀ, କବୟିତ୍ରୀ, ଗଳ୍ପ ଲେଖିକା ଅନେକ ରୂପରେ ନିଜ ପ୍ରେମ ଶବ୍ଦକୁ ରୂପ ଦେଇଛନ୍ତି, କିନ୍ତୁ ଜୀବନର ସେ ସାତ ଦିନ ଯେ ଜୀବନକୁ ପ୍ରେମର ନୂଆ ଦୁନିଆ ଦେଖେଇବ, କିଏ ବା ଜାଣିଥିଲା। କିଏ ଜାଣିଥିଲା ପ୍ରେମର ଏ ନୂଆ କବିତା କେତେ ଫର୍ଦ୍ଦ ଲେଖା ହେବ। ଆଜିର ଏ ଯୁଗ ଆଧୁନିକ ଯୁଗ, ଆଧୁନିକ ତ ନୁହେଁ ଅତ୍ୟାଧୁନିକ ଯୁଗ। ପ୍ରେମର ବାସ୍ନା ଏଠି କମ୍, ଦୁନିଆର ଭିଡ଼ ଆଜି ବସ୍ତୁବାଦୀ, କିନ୍ତୁ ପ୍ରେମର ସଂଜ୍ଞା ଆଜି ମଧ୍ୟ ସେଇ ସମାନ ଯେମିତି ଅଛି ଯୁଗ ଯୁଗାନ୍ତରରୁ। ରାବଣର ମେଘ ପ୍ରେମ ବର୍ଷିଥିଲା ଆଜିକୁ ଠିକ 18 ବର୍ଷ ତଳେ। ସଂଯୋଗ ଦେଖ ଆମ ଦୁହିଁଙ୍କୁ 18 ଛୁଇଁଥିଲା ସେତେବେଳେ, ନବୀନ କଳିକା ଦୁହେଁ ଫୁଟିବାକୁ ଆତୁର। କେତେ ସ୍ୱପ୍ନ, କେତେ ଆକାଂକ୍ଷାରେ ପୂର୍ଣ୍ଣ ଆମ ଆତ୍ମା ଓ ମନ, ସୁନେଲି ସୂରୁଜ ପରି ନୂଆ ଆଶାରେ ବାସ୍ତବତା ସହ ଲଢ଼ି ଚାଲିଥିଲୁ। ସ୍ୱପ୍ନ ଦିବା ହେଉ ଅବା ରାତି, ପ୍ରାପ୍ତ କରାଏ ସାଥୀ, କିନ୍ତୁ ସେ ବାସ୍ତବତା ଭ୍ରମ, ଭ୍ରମରେ ହୋଇତା ଭ୍ରମରେ ଭିଜିତା, କରେ ବୋଧ ହେଲା ପ୍ରେମ। ଗ୍ରାଜୁଏସନ୍ର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଆମେ ଦୁହେଁ, ନିଜ ଜୀବନର ବ୍ୟସ୍ତତା ଆମକୁ ଏମିତି ଗ୍ରାସ କରିଥିଲା ଯେ ବହିର୍ଦୁନିଆ ଆମ ପାଇଁ ଏତେଟା ନିଜର ନଥିଲା। ପରିଶ୍ରମକୁ ଭବିଷ୍ୟତରେ ପ୍ରତିଫଳନ ପାଇଁ ଲାଗିଥିଲୁ ଦୁହେଁ ଦୁହିଁଙ୍କ ନିଜସ୍ୱ ପ୍ରକ୍ରିୟାରେ। ବିଷୟ ଅଲଗା, ଏଣୁ ସବୁ ଅଲଗା। ଉଦୟନାଥ କଲେଜରୁ ମୋ ଘର 600 କିଲୋମିଟର, ତେଣୁ ହଷ୍ଟେଲ ମୋ ଜୀବନ, ଏବଂ ସେ ରହୁଥିଲେ 12 କିଲୋମିଟର ଦୂରରେ ନିଜ ଘରେ। କିଏ ଜାଣିଥିଲା ସମ୍ପର୍କର ଡୋରି କେମିତି କେଉଁ ମୁହୂର୍ତ୍ତରେ ଏବଂ କିଏ ବାନ୍ଧିବ। ଦୁଃଖ ଏବଂ ଏକାକୀ ଜୀବନ ଏକା ବାଟୋଇ ପାଇଁ କଣ୍ଟା ଗୋଲାପଟେ ପରି ଆପଣେଇ ସେ ଫୁଲକୁ ଆଗକୁ ଆଗକୁ ଚାଲିଥିଲି ମୁଁ। ନା ଆଶା ଥିଲା କାହାର ଆସିବାର, ନା ଇଚ୍ଛା ଥିଲା କିଛି ଚମତ୍କାରର। ମନରେ ମାନସୀ ଯିଏ ବି ହେବ ସେ ମନକୁ ଚୋରି କରିବ ନିଶ୍ଚୟ। ଗଣିତର ସମ୍ମାନ ନେଇ ମୁଁ ଜୀବନର ଅଙ୍କ କଷିବା ଶିଖୁଥିଲି, ଏପଟେ କେହି ଜଣେ ମୋ ଲାଗି ଅଙ୍କର କିଛି ନୂଆ ବିଷୟ ନେଇ ଆସିବାର ଥିଲା। ସେଦିନ କ୍ଲାସ୍ ସାରି ସବୁଦିନ ପରି ଆସିଲି 12ଟାରେ, ଖାଇଲି ପିଇଲି ଟିକେ ଶୋଇଲି ସବୁଦିନ ପରି। ନିଦ୍ରାର କରାଳ କମ୍ବଳ ମୋତେ ଗ୍ରାସ କରିନେଲା, ନିଦରୁ ଉଠି ଫୋନ୍ ଟିକେ କେଞ୍ଚିବା ଆମ ସମୟରେ ବି ନିଶା ଥିଲା। ଆଜି ବି କିଛି ବଦଳେନି, ଯଦିଓ ଆଜି ଫୋନ୍ ହାତରେ ନ ରହି ଅଦୃଶ୍ୟ ମାନବ ପରି ହାତରେ ରହୁଛି। ଆଧୁନିକ ଯୁଗ ନା, ସେଦିନ ନିଦରୁ ଉଠି ଫୋନ୍ରୁ ଫେସବୁକ୍ ଖୋଲେ ତ କେହି ଜଣେ ଫ୍ରେଣ୍ଡ ରିକ୍ୱେଷ୍ଟ ଛାଡ଼ିଛି, ହେଲେ ନିଦ ବାଉଳରେ ହାତ ବାଜି ରିକ୍ୱେଷ୍ଟ ନ କଟି ଆକ୍ସେପ୍ଟ ହେଇଗଲା। ମୁଁ ସେ ସମୟରେ କାହା ସହ ଫ୍ରେଣ୍ଡ ହୁଏନି, ନୂଆ ନୂଆ ଫେସବୁକ୍ ବ୍ୟବହାର ଯେତିକି ନିଶା, ବାପ ରେ ବାପ, ମୁଁ ସେସବୁରୁ ବହୁତ ଦୂରରେ ଏସବୁ ଭିତରେ ଶୋଇପଡ଼ିଛି ପୁଣି ନିଦ। ନୂଆ ଜୀବନର ଆରମ୍ଭ ଏତେ ଛୋଟ ଛୋଟ ମୁହୂର୍ତ୍ତରୁ ହୁଏ ଯେ ତାକୁ ସାଉଣ୍ଟିବା ମଧ୍ୟ ସବୁବେଳେ ସହଜ ନୁହେଁ, ହେଲେ ସେ ମୁହୂର୍ତ୍ତ ଯେ ବସନ୍ତର ମଳୟ ପବନ ତା ଅନୁଭବ ପାଇଁ ଟିକେ ତ କଷ୍ଟ ଦରକାର ନା। ଅଚିହ୍ନା ଝିଅ ସହ କଥା ହେବା ତ ଦୂର, ଚିହ୍ନା ଝିଅଙ୍କ ସହ ହେବା ମଧ୍ୟ
ଭାରି କାଠିକର ପାଠ ମୋ ପାଇଁ। ହଁ, ପାଠ ସହଜ ଥିଲା ମୋ ପାଇଁ। ଏକାକୀ ଏ ମନ ଖୋଜୁଥିଲା ଜହ୍ନ ଅନ୍ଧକାରେ ପୂର୍ଣ୍ଣଚନ୍ଦ୍ର, ପାଖକୁ ସେ ଆସିବ ପୂର୍ଣ୍ଣତାରେ ଭରିବ ପ୍ରେମର ଅପୂର୍ଣ୍ଣ ଛିଦ୍ର। ନିଦ ଭାଙ୍ଗିବା କ୍ଷଣି ମନରେ ଆଶଙ୍କା, ଭୟ, ଅନେକ ପ୍ରଶ୍ନର ବୋମା ବର୍ଷଣ। କିଏ ଇଏ? ମୋତେ କ'ଣ ଚିହ୍ନିଥିବ? ଗ୍ରହଣ କରି କିଛି ଭୁଲ କରିଦେଲି କି? ସେ କିଛି ସମୟରେ ମୁଁ ଗଲା ବର୍ଷକର ପାଠ୍ୟ ପ୍ରଶ୍ନ ସମାନ ଭାବିଗଲି। ଫ୍ରେଣ୍ଡ ଲିଷ୍ଟରୁ କାଟିବାକୁ ଯାଉ ଯାଉ ମେସେଜ ଆସିଗଲା, ହାଏ। ଆରେ, ଇଏ ତ ସେଇ ଝିଅଟି। ମନରେ ଅନେକ ଆଶଙ୍କା, ନା କୌଣସି ଫଟୋ, ନା କୌଣସି ବିଶ୍ୱାସଯୋଗ୍ୟ ବିବରଣୀ। ନକଲେ ଦୁନିଆରେ ବା କିଏ ବିଶ୍ୱାସ କରିବ ଏତେ ଜଲ୍ଦି? ତଥାପି ସବୁ ଆଶଙ୍କାରେ ବାଦଲ ଢାଙ୍କି ଉତ୍ତର ଦେଲି, ହ୍ୟାଲୋ, ଆପଣ ମୋତେ ଜାଣିଛନ୍ତି କି? ଅଜଣା ଦୁନିଆରୁ ଆସିଥିବା ଅଜଣା ଲୋକଟି ଯେ ନିଜର ଲାଗିବ, କିଛି ନ ଜାଣି ନ ଦେଖି ତା ସହ କଥା ହେବା ପାଇଁ ମନ ଯେ ଏତେ ଆତୁର ହେବ, ଇଏ ଭାବିପାରିବ ଯେ ଅଦିନ ମେଘକୁ ଏ ନିରୀହ ଭୂଇଁ ଭଲ ପାଇ ବସିବ? ଯେହେତୁ ସେ ନିଜକୁ ମୋ କଲେଜର ଛାତ୍ରୀ ବୋଲି ପରିଚୟ ଦେଲେ ବିଶ୍ୱାସ ଟିକେ ଆସିଗଲା, ଏବଂ ସେତିକି ବିଶ୍ୱାସକୁ ନେଇ ମୁଁ କଥା ହେବା ଚାଲୁ ରଖିଲି। ତାଙ୍କ ମନରେ ମଧ୍ୟ ଡର, ସେ ମହକ ମୋ ପାଖକୁ ଆସୁଥିଲା, ସେଥିରୁ ମୁଁ ବାରି ପାରୁଥିଲି ତାଙ୍କ ମନର ସତ୍ୟତା। ଆଜିକୁ 3 ଦିନ ହେଇଗଲାଣି ଆମର କଥା ହେବାର, ପ୍ରତିଦିନ ଅଧଘଣ୍ଟା ଲେଖେ ଆମେ କଥା ହେଉଛୁ ପ୍ରାୟ। ସନ୍ଧ୍ୟା 6:30 ହେଲେ ଦୁହେଁ ଆସିଯାଉଥିଲୁ କଥା ହେବା ପାଇଁ। ମାତ୍ର 3 ଦିନର ସେ ସମ୍ୟକ କଥା ଆମକୁ ଏତେ ପାଖକୁ ଆଣି ଆସିଥିଲା ଯେ ସେ ଅଜଣା ଦୁନିଆର ଅଜଣା ଲୋକଟି ଆଜି ଆପଣା ଲାଗିବାକୁ ବସିଲାଣି। ମୋ ଜୀବନର ଦୁଃଖ, ସୁଖ, କଷ୍ଟ ସବୁ ଧୀରେ ଧୀରେ ତାଙ୍କ ଆଗରେ ଖୋଲିବାକୁ ବସିଥିଲି ମୁଁ, ଏବଂ ସେ ସବୁକୁ ସେ ବୁଝିବାକୁ ଚେଷ୍ଟା କରୁଥିଲେ ମନ ଦେଇ। ଗୋଟେ ଦୁଃଖୀ ଆତ୍ମାକୁ ଆଉ ବା କ'ଣ ଲୋଡ଼ା? କାହିଁ, କେତେ ଦିନରୁ ମୁଁ ଏଇ ଟିକକ ପାଇଁ ତ ଭଗବାନଙ୍କୁ ନେହୁରା ହେଉଥିଲି। ଦେଖୁ ଦେଖୁ ଆଜି 7 ଦିନ ହେଇଗଲାଣି, ଅଜଣା ଝିଅଟି ଆଜି ବାନ୍ଧବୀ ସମାନ। ତଥାପି ଦେଖିନି ତାଙ୍କୁ, ସେ କେମିତି, ସେ କିଏ, ମୋ ଚାରିପାଖେ ଅଛି ହେଲେ ମୁଁ ଚିହ୍ନିପାରୁନି। ସମୟ 6:30 ବାଜିଗଲା ହେଲେ ଆଜି ସେ ଆସିନାହାନ୍ତି। ମନରେ ବହୁତ ସାରା ପ୍ରଶ୍ନ, ସେ କୁଆଡ଼େ ଗଲେ? ସବୁ ଠିକ୍ ଅଛି ତ? କିଛି ଅସୁବିଧା ହେଇନଥିବ ତ? ମୁଁ ଏତେ କ'ଣ ପାଇଁ ଭାବୁଛି? ସେ ବାସ୍ତବରେ ସତ ତ? ମୋ ମନ ଏମିତି ଜୋର ଜୋରରେ କ'ଣ ପାଇଁ ଧଗ ଧଗ ହେଉଛି ଯେ? ଏକା ସମୟରେ ଭୟ, ଦୁଃଖ, ନିଜନତା, ସନ୍ଦେହ, ଆଶଙ୍କା, ଖୁସି, ପ୍ରେମ, ବନ୍ଧୁତା ସବୁ କିଛିର ସ୍ୱାଦ ବାରି ପାରୁଥାଏ ନିରୀହ ମନ। ମନରେ କବିତାର ସେ ପଦ ଆପେ ଆପେ ଆସି ଯାଉଥାଏ, ପରେ ବୋଧ ହେଲା ପ୍ରେମ, ପରେ ବୋଧ ହେଲା ପ୍ରେମ। ମୋ କବିତାର ପ୍ରଥମ ଲାଇନ୍ ତ ଏହା ଥିଲା। ସମୟ ମାତ୍ର 2 ମିନିଟ୍ ବିତିଛି, ହେଲେ ମୋ ଜୀବନର 20-30 ବର୍ଷ ବିତିଗଲା ପରି ମୋତେ ବୋଧ ହେଉଥାଏ। ଜୀବନର କେବେ କାହା ପାଇଁ ମୁଁ ଅପେକ୍ଷା କରିନଥିଲି, ଅପେକ୍ଷା ଯେ ଏତେ କଷ୍ଟ ପ୍ରଥମ ଥର ଜାଣୁଥିଲି। ସମୟର ସେ ଗତି ଏତେ ମନ୍ଥର ମଧ୍ୟ ମୋ ଜୀବନରେ ପ୍ରଥମ। ହଠାତ୍ ବହୁତ ସାରା ମେସେଜ ଗୋଟେ ପରେ ଗୋଟେ ଆସିଗଲା, ସରି ଆଜି ଲେଟ୍ ହେଇଗଲା, ବହୁତ କାମ ଥିଲା ତ? ତମେ କେତେବେଳୁ ଆସିଲଣି? ବେଶୀ ଅପେକ୍ଷା କରିନ ତ? ସରି ସରି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଉଥାଏ, ଅଜଣା ଝିଅଟି ଏତେ ଚିନ୍ତା ମୋ ପାଇଁ। ମନରେ ମନରେ ଭାବି ବସେ, ସ୍ୱପ୍ନ ରାଜ୍ୟର ସ୍ୱପ୍ନ ରାଣୀ ସେ ମନରେ ମାନସୀ କନ୍ୟା, ଚିନ୍ତିତ ଦୁଃଖିତ ଅଜଣା ବାଧବୀ, ଦିଏ ମନେ ପ୍ରେମ ବନ୍ୟା। ଭାବନ ରାଜ୍ୟରେ ମୁଁ ଏତେ ମସଗୁଲ ଯେ ସେତେବେଳେ ଉତ୍ତର ଦେବାକୁ ହିଁ ଭୁଲିଗଲି। ହଠାତ୍ ପୁଣି ମେସେଜ ପରେ ମେସେଜ, ହାଏ, ହ୍ୟାଲୋ, ଅଛ କି? କ'ଣ କରୁଛ? ଡେରି କଲି ବୋଲି ପଳେଇଲ କି? ହାଏ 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 ହାଏ, ଶୁଭୁନି କି? କ'ଣ ଗୁଣୁ ଗୁଣୁ ହେଉଛ ଯେ? ସେତେବେଳେ ଯେ ଡାକୁଛି ଏତେ ଶୁଣିପାରୁନ ବି ଗୁନୁ? ହାଏ, ଡାକୁଛନ୍ତି ଶ୍ରୀମତୀ? ହଁ ହଁ, କୁହ, ଶୁଣୁଛି ବା, କହୁନ କ'ଣ ହେଲା? ଉତ୍ତର ଦେଲି ଭାବନ ରାଜ୍ୟରୁ ବାହାରି, ସେପଟେ ଶ୍ରୀମତୀ କବୟିତ୍ରୀ ବାହାରିଲେଣି ଯିବାକୁ ମୋ ସହ। ବାହାରେ ଡ୍ରାଇଭର ଆସି ଗାଡ଼ି ଲଗେଇଲାଣି ଯିବାକୁ କବିଶଙ୍କର ଏକ ସମ୍ୟକ ଆଲୋଚନାକୁ। ଏପଟେ ଦେଖେ ତ ଖାଲି କାଗଜଟା ପୂର୍ଣ୍ଣ ହୋଇଯାଇଛି କିଛି ପ୍ରେମପୂର୍ଣ୍ଣ ଶବ୍ଦରେ, ଏବଂ ମନରେ ସ୍ମିତ ହାସ୍ୟ ସହ ପ୍ରେମର ନୂଆ ଫୁଲତୋଡ଼ା ଦେଇ ଉଭେଇଗଲା ହଠାତ୍ ବିତିଲା ଅତୀତ, ଯାହା ଅଛି ଅଭୁଲା ଅଲିଭା।
ଆଜ୍ଞା।